ମାଲୋ ଏ ମା ये दिन नहीं पर डाकुजी मालो 8 दिन ହେଲା କିଛି ଖାଇନି ଦେ କଣ ଖାଇବି ଓ ଖାଇବା କିଛି ଖାଇବାକୁ ନାହିଁ କୁଆଡୁ କୁଆଡୁ ଲୋକ ଘରେ ଆସୁଛନ୍ତି ସବୁଆଡେ ଛୁଇଁ ଛୁଆଁ ଦଉଛନ୍ତି ମାଲୋ ଏ ମା 8 ଦିନ ହେଲା କିଛି ଖାଇନି କଣ ଦେଲ ମା ଖାଇବି ହଁ ମାଉସୀ କୁହ ଏତେ ଖରାରେ ତମେ ଚାଲି ଚାଲି ଆସୁଛ କଣ ଖାଇଲନି କଣ କରିବି ଲୋ ମା ଖାଇବା କିଛି ନାହିଁ ପୁଅ ବୋହୂ ତମର ଆଉ ପଚାରୁନାହାନ୍ତି ପୁଅ ଝିଅ କେତେଟା ପୁଅଟେ ଝିଅଟେ ପୁଅ ପା ବାହାରେ ରହୁଛି ପଇସା ରୋଜଗାର କରୁଛି ସେ କଣ ମତେ ଦଉଛି ଆଉ କିଛି ଖାଇନ ଚାଲ ମା 8 ଦିନ ହେଲା କିଛି ଖାଇନି ହଉ ରୁହ ମୁଁ ଆଣିଦଉଛି ଆଉ